ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଦେଖେଇବି ଜାଡ଼କୁସୁମୀ ଗାଁର ବାହାରର ଦୃଶ୍ୟ, ଯେଉଁଟାକି ଗାଁକୁ ଛାଡ଼ିକରି ବାହାରେ କେମିତି ଦେଖାଯାଉଛି। ଚାରିଆଡ଼େ ଗ୍ରିନେରୀ ହିଁ ଗ୍ରିନେରୀ। ଦେଖିପାରୁଥିବେ କେତେ ଶାନଦାର ଦୃଶ୍ୟ ଅଛି, କେତେ ବଢ଼ିଆ ଲାଗୁଛି ନାଇଁ? ୱାଓ, ବ୍ୟୁଟିଫୁଲ୍ ଅଛି। ଦେଖିପାରୁଥିବେ ଏମିତି ସୌନ୍ଦର୍ଯ୍ୟ ଭରା ଆମର ନବରଙ୍ଗପୁର ଜିଲ୍ଲାଟା କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଦୃଶ୍ୟଟା, ସନ୍ଧ୍ୟା ସମୟର ଦୃଶ୍ୟଟା କେତେ ଗ୍ରିନେରୀ ଆର୍ ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖୁଥିବେ ଜାଡ଼କୁସୁମୀ ଗାଁର ନଜାରା। ହାଇ ଗାଇସ୍, ଦେଖିପାରୁଥିବେ ବଳଦମାନେ ଜାଡ଼କୁସୁମୀ ଗାଁର, ସେଟା ଘରକୁ ନେଉଛନ୍ତି ଯେଉଁମାନେ ଚରାଇବା ପାଇଁ ନେଇଥିଲେ ସେମାନେ। ଦେଖିପାରୁଥିବେ କେତେ ଶାନଦାର ଦୃଶ୍ୟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ବଢ଼ିଆ ଶାନଦାର ଦୃଶ୍ୟ। ବିଲ ବି କେତେ ଧାନ ଚାଷ କରିବା ପାଇଁ, ଧାନ ରୋଇବା ପାଇଁ, ଲଗାଇବା ପାଇଁ କେତେ ଇଏ କରୁଛନ୍ତି। ଦେଖିପାରୁଥିବେ ଲଙ୍ଗଳ ଦ୍ୱାରା। ସନ୍ଧ୍ୟା ସମୟର ଦୃଶ୍ୟ କେତେ ଶାନଦାର ଦେଖାଯାଉଛି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, କେତେ ଖୁବ୍ ସୁନ୍ଦର ଆମର ଏଇ ପରିବେଶଟା। ତେବେ ମୁଁ ଆସିଯାଇଛି ଫାଇନାଲି ଆମର ବିଲ ପାଖରେ ବା ଆମର ଜମି ପାଖରେ ମୁଁ ଆସିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ସେପଟେ ଛୋଟ ପୋଖରୀ ଅଛି ଆମରଟା। କେତେ ଶାନଦାର ଦୃଶ୍ୟ ଦେଖିପାରୁଥିବେ। ଆହୁରି ଦେଖିପାରୁଥିବେ ସେପଟେ ଆମର ଛୋଟ କୁଡ଼ିଆ ସିଷ୍ଟମ୍ ବନେଇଛୁ, ସେଇଠି ରହିବା ପାଇଁ କିଛି ସମୟ ଆସିଲେ, ବିଲରେ ଆସିଲେ ସେଠି ରହିବା ପାଇଁ ଆମେ ବନେଇଛୁ। ସେପଟେ ଅଛି। ଦେଖିପାରୁଥିବେ କେତେ ଶାନଦାର ଦୃଶ୍ୟ, ସନ୍ଧ୍ୟା ସମୟର କେତେ ସୁନ୍ଦର ଦେଖାଯାଉଛି। ଗାଁର ବାହାରର ଦୃଶ୍ୟଟା ଦେଖିପାରୁଥିବେ କେତେ ଖୁବ୍ ସୁନ୍ଦର। ଆମର ଏନଭାରମେଣ୍ଟ ବା ଆମର ପରିବେଶ ବହୁତ ସୁନ୍ଦର।